ଯେତେବେଳେ ଆମେ ଅନଲାଇନ୍ ରହୁଛୁ, ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛୁ, ସେ ଭିତରୁ ଜଣେ ମହାଜ୍ଞାନୀ ଆଉ ମହାପଣ୍ଡିତ, ସେ ଗୋଟେ କଥା କହିଲା କି ଖ୍ରୀଷ୍ଟିଆନ ମାନଙ୍କୁ ଏହି ପ୍ରକାର ଭାବରେ ଆଟାକ୍ କଲେ ସେମାନଙ୍କର ମନୋବଳ ଭାଙ୍ଗିଯିବ। ମତେ ଶୁଣିକି ମୁଁ ମତେ ଟିକେ ସକ୍ ହେଇଗଲି କି ୟା ଭିତରେ କେତେ ମାନେ ମନ୍ଦ କଳ୍ପନା ଅଛି। ଗୋଟେ କଥା କହିବି ଭାଇ, ତମ ପରି କେତେ ଜଣ ଆସିକି ଗଲେଣି। ଖ୍ରୀଷ୍ଟିଆନ ଧର୍ମ ଏବେ ନୁହଁ, କାହିଁ 2023 ବର୍ଷ, ମାନେ 20 ବର୍ଷ ପୂର୍ବରୁ ଚାଲିଛି ଆଉ ତାହା ଏବେ ପର୍ଯ୍ୟନ୍ତ ଆଗକୁ ବଢୁଛି, କେବେ ପଛକୁ ଯାଇନି। ଆଉ ତମ ପରି କେତେ ଜଣ ତାକୁ ମାନେ ମନୋବଳ ଭାଙ୍ଗିବା ପାଇଁ ଚେଷ୍ଟା କଲେ, ମାତ୍ର କରିପାରି ନାହାନ୍ତି। କାରଣ ସେମାନଙ୍କର ବିଶ୍ୱାସ ହିଁ ସେମାନଙ୍କର ମନୋବଳ। ଆଉ ସେମାନଙ୍କର ବିଶ୍ୱାସ ହେଲେ ହିଁ ସେମାନେ ପ୍ରକୃତରେ ପ୍ରଭୁଙ୍କର କାର୍ଯ୍ୟ ଦେଖିଲେ ହିଁ ସେମାନେ ବିଶ୍ୱାସ କରନ୍ତି, ନହେଲେ ନାଇଁ। ଏ ଯାଦୁ ଟୋନା କରି ଉଁ ଖିଳି ଖେଳି କରିକି ଲୋକଙ୍କୁ ଭଣ୍ଡଉନାହାନ୍ତି କି ବାବା ବୋଲିକି ନିଜକୁ ଲୋକଙ୍କର ମାନେ ଚେଲା ଚାମଚା କରୁନାହାନ୍ତି କି ବାବାଙ୍କୁ ଅନ୍ଧ ବାବା କହିକି ଅନ୍ଧକୂପରେ ରଖୁନାହାନ୍ତି। ସେମାନେ ସତ୍ୟକୁ ଜାଣୁଛନ୍ତି ଆଉ ଯୋଉମାନେ ସତ୍ୟକୁ ଜାଣୁଛନ୍ତି, ସେମାନେ ହିଁ ମନୋବଳ ବାନ୍ଧୁଛନ୍ତି, ନହେଲେ ଆଉ ସେମିତି କୌଣସି ପ୍ରକାର ଭଣ୍ଡ ଭାବ କରୁନାହାନ୍ତି। ତ ତମେ କେତେ ଲୋକଙ୍କର ମନୋବଳ ଭାଙ୍ଗିବ? ତମେ ତମ ପରି କେତେ ଲୋକ ଚେଷ୍ଟା କରିଛନ୍ତି, ହାରି ଯାଇଛନ୍ତି। ତମେ କୋଉ ମୁଳି ଭାଇ? ଚେଷ୍ଟା କରିଦିଅ, ତମ ଜୋର ଲଗେଇ ଦିଅ। ଯଦି ହେଇପାରୁଛ ତ ଆମେ ବି ମାନିଯିବା। ମାତ୍ର ତମ ଦେଇ ତାହା ହେଇନି କି ହବ ନାହିଁ। ହେଲା, ରହିଲି। ଏ ଭିଡିଓଟା ସେ ଭାଇକୁ ସେୟାର କର। ଧନ୍ୟବାଦ।